हेलो गाइस आपण माने केमिति अछंती आमे भलरे अछु आ ए माने हम डिपार्टमेंट र सांग माने आ ये भी कंटेंट भाभी भाभी तार मुंडर बाल सब झड़ी गलानी आ कंटेंट କରିବା ପାଇଁ ପଡିବ। कोन करबा ये तो खाली कैमरा धरि धरि पूरा पुचकाई गलानी आ ଆମେ रेस्टोरेंट ଅଛୁ ବର୍ତ୍ତମାନ ଏକ୍ସପେକ୍ଟ ୟୋର କ୍ୟାମେରାମ୍ୟାନ। और एक्सपेक्ट सॉरी भाई क्षमा କରିଦେବେ ଆଉ ଅଜୁ ଭାଇ କଣ କହୁଛନ୍ତି कंटेंट ବିଷୟରେ ଅଜୁ ଭାଇ ଯଥାଶୀଘ୍ର ଏ ସ୍ଥାନ ଛାଡିବା ପାଇଁ ଚାହୁଁଛି କାହିଁକି ନା ସେ ହିରୋ ହବାର ଇଚ୍ଛା। ଏଠି ଢାବାରେ ତାର କିଛି କାମ ନାହିଁ। ଅଜୁ ଭାଇ ଯୋଉଟା କହିଲା କି ମାନେ କଣ କରିବା ଭାଇ ଏଠି कंटेंट ବନେଇବାର ମାନେ ଟାଇମ ମିଳୁନି କିଛି ନାହିଁ ମାନେ ଭାବୁଛୁ कंटेंट ଗୁଡାକ କିନ୍ତୁ ବନେଇ ପାରୁନୁ ସେଥିପାଇଁ ଟିକେ ଘରକୁ ଯିବାକୁ ପଡିବ କାହିଁକି ଘରର ମାନେ ଗାଁ ପରିବେଶ ସବୁ ଏ ବିଷୟ ଗୁଡାକ ସମସ୍ତେ ଦେଖିବା ପାଇଁ ପସନ୍ଦ କରନ୍ତି ମାନେ ସୁପରଷ୍ଟାର ଇନଷ୍ଟାରେ ବି ବହୁତ ହଉ views ସୁଭାଷ ଭାଇ, views ମୁଁ ଅଛି। ଯାଉଛି ଆଉ କୁଆଡେ ଯିବୁ ବାଏ ବାଏ। କୁଆଡେ ଯାଉଛୁ ଯାଉଛୁ କୁଆଡେ ମନ ଇଚ୍ଛା ମନ ଇଚ୍ଛା ମନ ଇଚ୍ଛା କେହି କୁଆଡେ ଯାଇପାରିବେ। ମୋର ଫୁଟି ଉଠି ଛୁଟି ଟାଇମ ହେଇଗଲା ବା। ହଉ ପଳା ପଳା ତୋର ଟାଇମ ହେଲେ ପଳା ହଁ। ଏବେ ଇଏ ଜଣେ ରହିବ ଆମେ ଦି ଜଣ ଯିବୁ ଆରେ ବାବୁ କଣ୍ଟେଣ୍ଟ ଭାବିବା ପୁରା ଏଠି କାନ୍ଦୁଥିବ ନା କେମିତି ହଉଥିବ ତାକୁ ଏକା ଜଣା ଭାବୁଛି ଅଳ୍ପ ଲେଖୁଛି ବେଶୀ ବେଶୀ ଆଉ ହଁ। ହେଲେ କିଛି କରିପାରୁନି ଆଉ। କଣ କରିବା ଆରେ ବାବୁ କିଛିଟା କରିବାକୁ ପଡିବ ୟାଙ୍କର ବି ଚ୍ୟାନେଲ ଅଛି ଚ୍ୟାନେଲ ନା କଣ ମୋ ଚ୍ୟାନେଲ ର ନାଁ ଅନ୍ ଭଏସ ଗାଇସ୍। ଅନଭଏସ ତାଙ୍କର ଚ୍ୟାନେଲ ନୂଆ ନୂଆ ଖୋଲା ହେଇଛି ଅନଭଏସ ଗାଇସ୍ ଟିକେ ଲାଇକ୍ କର ସପୋର୍ଟ କର ଦୟା କର ପିଲାଟାକୁ ଟିକେ ଦେଖ ଟିକେ ଦୟା କର ତାକୁ ଛାଡିଗଲା ନାଇଁ। ହଁ,